ଜୀବନଟାକୁ ମୁଁ ହସି ଖେଳି ବିତେଇ ଦଉଥିଲି। ବିନ୍ଦାସ ଭାବରେ ଖୋଲା ଆକାଶରେ ମୁଁ ଉଡ଼ି ବୁଲୁଥିଲି। ନା ଥିଲା ପ୍ରତିବନ୍ଧକ, ନା ପ୍ରତିବାଦ କରିବାକୁ କିଏ ଥିଲେ। ଆଖି ଦୁଇଟା ଯୁଆଡ଼େ ଚାହୁଁଥିଲା ମୁଁ ସିଆଡ଼େ ହିଁ ଧାଇଁ ଚାଲୁଥିଲି। ନା ଥିଲା କାହା ପ୍ରତି କିଛି ଦାୟିତ୍ୱ, ନା କର୍ତ୍ତବ୍ୟର କିଛି ବୋଝ। ବାସ୍ ନିଜ ଇଚ୍ଛାରେ ମୋ ଜୀବନଟାକୁ ମୁଁ ଜିଇଁ ଆସୁଥିଲି। ମନରେ ମୋର କିଛି ଆବେଗ ନଥିଲା, କି ମନରେ ମୋର କିଛି ଅହଙ୍କାର ନଥିଲା। ମୁଁ କେତେବେଳେ କାହାକୁ କ'ଣ କହିଦିଏ ମୁଁ ନିଜେ ବି ଜାଣିପାରିନଥାଏ। ଗୋଟେ ଚୁଲବୁଲି ନଟଖଟି ଟାଇପ୍ର, ଟିକିଏ ରାଗି, ଟିକିଏ ଅବୁଝା ମୁଁ। ହେଲେ ଶୀଘ୍ର ବୁଝିଯାଏ ମୁଁ। ଫଟକିଣା ରାଗି ଚଟକିଣା ବୁଝି ଯାଉଥିବା ଝିଅ ହେଉଛି ମୁଁ, ଯିଏ କିଛି ଜାଣିପାରିନଥାଏ, କିଛି ବୁଝିପାରିନଥାଏ। ବାସ୍ ଜଣେ କିଏ ଆସିଲା, ଦାୟିତ୍ୱ କର୍ତ୍ତବ୍ୟ କ'ଣ ମୋତେ ବୁଝେଇ ଦେଇ ଚାଲିଗଲା। ସ୍ୱାମୀ ପ୍ରତି ସ୍ତ୍ରୀର କ'ଣ ଦାୟିତ୍ୱ, କ'ଣ କର୍ତ୍ତବ୍ୟ, ତାହା ମଧ୍ୟ ମୋତେ ବୁଝେଇ ଦେଇ ଚାଲିଗଲା। ଗୋଟେ ଝିଅଟିଏ ଅବେରି ଟାଇମ୍ରେ ଥିଲାବେଳେ ମାଆର କ'ଣ ଭଲ ପାଇବା, ମାଆ ପ୍ରତି ଥିବା ସ୍ନେହ କିଛି ବୁଝିପାରୁନଥିଲା। ଯେତେବେଳେ ବାହା ହେଇସାରି ନିଜେ ମାଆ ହେଲା, ସେତେବେଳେ ଜାଣିପାରିଲା ମାଆ ଝିଅ ପ୍ରତି ସମ୍ପର୍କ କ'ଣ, ମାଆ ଝିଅର ଭଲ ପାଇବା କ'ଣ। ମୁଁ ଠିକ୍ ଅନୁଭବ କରିପାରିଲି ଯେତେବେଳେ ମୁଁ ମାଆ ହେଲି। ମାଆ ଝିଅ ପ୍ରତି ଭଲ ପାଇବା, ସ୍ନେହ, ସହାନୁଭୂତି ସବୁ କିଛି ଜାଣିପାରିଲି।